ହ୍ୟାଲୋ ପିଲାମାନେ, welcome to schooling Odia. ଆଜି ମୁଁ ତୁମମାନଙ୍କୁ ଗୋଟିଏ କାହାଣୀ କହିବି ଏବଂ ଭିଡ଼ିଓଟିର ଶେଷରେ ମୁଁ ତୁମମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି। ତେଣୁ ଭିଡ଼ିଓଟିକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ବୋଲି ମୋର ଅନୁରୋଧ। କାହାଣୀଟିକୁ ସମସ୍ତେ ଧ୍ୟାନର ସହ ଶୁଣନ୍ତୁ। ବାହାରେ ବହୁତ ଜୋରସେ ବର୍ଷା ହୋଇଥାଏ। ଭିତରେ କ୍ଲାସ୍ ଚାଲିଥାଏ। ଶିକ୍ଷକ ଜଣଙ୍କ ପିଲାଙ୍କୁ ପଚାରିଲେ, ଯଦି ତୁମ ସମସ୍ତଙ୍କୁ ଶହେ ଶହେ ଟଙ୍କା ଦିଆଯାଏ, ତାହେଲେ ତୁମେମାନେ କ'ଣ କିଣିବ? କେହି ପିଲା କହିଲେ, ସାର୍, ମୁଁ ଭିଡ଼ିଓ ଗେମ୍ କିଣିବି। କେହି କହିଲେ, ମୁଁ ବ୍ୟାଟ୍ କିଣିବି। କେହି କହିଲେ, ମୁଁ ଛୋଟ କଣ୍ଢେଇ କିଣିବି ତ କେହି କହିଲେ, ସାର୍, ମୁଁ ଚକୋଲେଟ୍ କିଣିବି। ତାପରେ ଶିକ୍ଷକ ଜଣଙ୍କ ଲକ୍ଷ୍ୟ କଲେ, ଗୋଟିଏ ପିଲା ବହୁତ ଚିନ୍ତାରେ ପଡ଼ିଛି। ଶିକ୍ଷକ ସେହି ପିଲାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, ବାବା, ତୁମେ କ'ଣ ଚିନ୍ତା କରୁଛ? ତୁମେ କ'ଣ କିଣିବ? ପିଲାଟି କହିଲା, ସାର୍, ମୋ ମାଆଙ୍କୁ ଟିକିଏ କମ୍ ଦେଖାଯାଏ, ତେଣୁ ମୁଁ ମୋ ମାଆଙ୍କ ପାଇଁ ଗୋଟିଏ ଚଷମା କିଣିଦେବାକୁ ଚାହୁଁଛି। ଶିକ୍ଷକ ପଚାରିଲେ, ତୁମ ମାଆଙ୍କ ପାଇଁ ତ ଚଷମା ତୁମ ବାପା ବି କିଣି ଦେଇପାରିବେ, ତୁମେ କ'ଣ ତୁମ ନିଜ ପାଇଁ କିଛି କିଣିବନି? ପିଲାଟିର ଉତ୍ତର ଶୁଣି ଶିକ୍ଷକ ମଧ୍ୟ ଭାବୁକ ହୋଇଗଲେ। ପିଲାଟି କହିଲା, ସାର୍, ମୋ ବାପା ଏବେ ଆଉ ଏ ଦୁନିଆରେ ନାହାନ୍ତି। ମୋ ମା ଲୋକଙ୍କର କପଡ଼ା ସିଲାଇ କରି ମୋତେ ପଢ଼ାନ୍ତି। ତାଙ୍କୁ ଟିକିଏ କମ୍ ଦେଖାଯିବାରୁ ସେ ଠିକ୍ସେ କାମ କରିପାରୁନାହାନ୍ତି। ତେଣୁ ମୁଁ ମୋ ମାଆଙ୍କ ପାଇଁ ଗୋଟିଏ ଚଷମା କିଣିଦେବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ଭଲସେ ପାଠ ପଢ଼ି ବଡ଼ ଲୋକଟେ ହେଇପାରିବି ଏବଂ ମୁଁ ମୋ ମାଆଙ୍କୁ ସମସ୍ତ ସୁଖ ସୁବିଧା ଦେଇପାରିବି। ପିଲାଟିର କଥା ଶୁଣି ଶିକ୍ଷକ କହିଲେ, ବାବା, ତୁମର ଏହିଭଳି ଚିନ୍ତାଧାରା ହିଁ ତୁମର ସବୁଠାରୁ ବଡ଼ ଉପାର୍ଜନ ଅଟେ। ବାବା, ତୁମର ଏହିଭଳି ଚିନ୍ତାଧାରା ହିଁ ତୁମର ସବୁଠାରୁ ବଡ଼ ଉପାର୍ଜନ ଅଟେ। ମୁଁ କହିବା ମୁତାବକ ତୁମକୁ ମୁଁ 100 ଟଙ୍କା ଦେଉଛି ଏବଂ ଆଉ 100 ଟଙ୍କା ତୁମକୁ ମୁଁ ଉଧାର ଦେଉଛି। ତୁମେ ଯେବେ ରୋଜଗାର କରିବ, ମୋତେ ଫେରାଇ ଦେବ। ମୁଁ ଚାହୁଁଛି ତୁମେ ଏତେ ବଡ଼ ଲୋକଟେ ହୁଅ, ତୁମେ ଏତେ ବଡ଼ ଲୋକଟେ ହୁଅ ଯେ ତୁମ କାନ୍ଧ ଉପରେ ହାତ ଦେଲା ବେଳକୁ ମୁଁ ନିଜକୁ ଧନ୍ୟ ମନେ କରିବି। ଏହାପରେ 20 ବର୍ଷ ବିତି ଯାଇଛି। 20 ବର୍ଷ ପରେ ସେମ୍ ଟାଇପ୍ର ଜୋର, ବହୁତ ଜୋରସେ ବର୍ଷା ହୋଇଥାଏ। ଭିତରେ କ୍ଲାସ୍ ଚାଲିଥାଏ। ହଠାତ୍ ଜିଲ୍ଲା କଲେକ୍ଟରଙ୍କ ଗାଡ଼ି ଆସି ସ୍କୁଲ ବାହାରେ ଠିଆ ହେଲା। ସ୍କୁଲ ଷ୍ଟାଫ୍ ମାନେ ଦେଖିକି ଆଚମ୍ବିତ ହୋଇଗଲେ। ଏ କ'ଣ, ଜିଲ୍ଲା କଲେକ୍ଟର ଜଣଙ୍କ ଜଣେ ବୃଦ୍ଧ ଶିକ୍ଷକଙ୍କ ପାଦ ତଳେ ପଡ଼ିଛନ୍ତି ଏବଂ କହୁଛନ୍ତି, ସାର୍, ମୁଁ ଆପଣଙ୍କର 100 ଟଙ୍କା ଫେରାଇବାକୁ ଆସିଛି। ଏହା ଦେଖି ସମସ୍ତ ସ୍କୁଲ ଷ୍ଟାଫ୍ ପୁରା ଆଚମ୍ବିତ ହୋଇକି ରହିଗଲେ। ବୃଦ୍ଧ ଶିକ୍ଷକ ଜଣଙ୍କ ଜିଲ୍ଲା କଲେକ୍ଟରଙ୍କୁ ଉପରକୁ ଉଠାଇ ନିଜ କୋଳକୁ ନେଲେ ଏବଂ କାନ୍ଦି ପକାଇଲେ। ପିଲାମାନେ, ତୁମେ ଯେବେ ଫେମସ୍ ହେଇଯିବ ବା ପ୍ରସିଦ୍ଧ ହେଇଯିବ, ଗର୍ବ କେବେ କରିବନି। ସମୟ ସମସ୍ତଙ୍କର ବଦଳିବ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। टाइम हर किसी का बदलता है। टाइम हर किसी का बदलता है। ଧନୀକୁ ଗରିବ, ଗରିବକୁ ଧନୀ ହେବା ପାଇଁ ଅଧିକ ସମୟ ଲାଗିବ ନାହିଁ। ସମୟ ସମସ୍ତଙ୍କର ବଦଳିବ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତୁମର ଯଦି ସୁଖ ସମୟ ଚାଲିଛି ବା ତୁମର ଯଦି ଦୁଃଖ ସମୟ ଚାଲିଛି, ତାହେଲେ ଏକ ସୁଖ ସମୟ ତୁମକୁ ଅପେକ୍ଷା କରିଛି। ତେଣୁ ଟାଇମ୍କୁ, ସମୟକୁ ପିଲାମାନେ ସମସ୍ତେ ନିଜର ଗ୍ରୋ ପାଇଁ ୟୁଟିଲାଇଜ୍ କର। ନିଜର ଗ୍ରୋ ପାଇଁ ଟାଇମ୍କୁ ଇନଭେଷ୍ଟ କର, ଟାଇମ୍କୁ ୱେଷ୍ଟ କରନି। ସମୟ ବହୁତ ବଡ଼ ମୂଲ୍ୟବାନ। ତେଣୁ ତୁମେମାନେ ତୁମମାନଙ୍କର ଯାହା ବି ଗୋଲ୍ ଅଛି, ତୁମମାନଙ୍କର ଯାହା ବି ଗୋଲ୍ ଅଛି, ନିଜ ଗୋଲ୍କୁ ଆଚିଭ୍ କରିବା ପାଇଁ ବ୍ଲାଙ୍କ ପେପରରେ ତାକୁ ଲେଖିଦିଅ ଏବଂ କାନ୍ଥରେ ଚିପକାଇ ଦିଅ। ସେଥିପାଇଁ ଜୋରଦାର ପରିଶ୍ରମ କର, ତାହେଲେ ତୁମେମାନେ ତୁମ ଗୋଲ୍କୁ ଆଚିଭ୍ କରିପାରିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ କିଛିଟା ପରିମାଣରେ ମୋଟିଭେସନ୍ କରିବା ପାଇଁ ଚେଷ୍ଟା କରିଛି। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ।